ମାଇ ଡିୟର୍ ଫ୍ରେଣ୍ଡସ୍, ଧ୍ୟାନ ରଖିବେ, ସମସ୍ତଙ୍କୁ ସ୍ନାକ୍ସ ଖାଇବାକୁ ବହୁତ ଭଲ ଲାଗେ। କିନ୍ତୁ ମନେ ରଖିଥିବେ ଯେ ଯଦି ସେଇ ସ୍ନାକ୍ସଟି ଆପଣଙ୍କର ହେଲ୍ଦି ସ୍ନାକ୍ସ ହେଇଥାଏ, ତାହେଲେ ତା'ର ସୁପ୍ରଭାବ ଆପଣଙ୍କ ଶରୀର ଉପରେ ଡାଇରେକ୍ଟଲି ପଡ଼ିଥାଏ, ଯାହାକି ଆପଣଙ୍କର ଆପେଟାଇଟ୍ ଗଠନରେ ସାହାଯ୍ୟ କରିଥାଏ। ଯେମିତିକି ଗୋଟେ ହେଲ୍ଦି ସ୍ନାକ୍ସ କଥା କହିବି, କ'ଣ? ପିନଟ୍ ମସାଲା ଆପଣ ବନେଇକି ଘରେ ଇଭିନିଂ ଟାଇମ୍ରେ ଖାଇପାରିବେ। ସ୍ପ୍ରାଉଟେଡ୍ ବିନ୍ସ ଆପଣ ଖାଇପାରିବେ। କିଛି ଯେମିତିକି ରହିଲା କ'ଣ, ଆପଣ କିଛି ବଏଲ୍ ଏଗ୍କୁ ଖାଇପାରିବେ। ଦେନ୍ ଆସିଲା କ'ଣ, ବଏଲ୍ ଆମେରିକାନ୍ କର୍ନ ଖାଇପାରିବେ। ଫ୍ରାଇଡ଼୍ ଆମେରିକାନ୍ କର୍ନ ମଧ୍ୟ ଖାଇପାରିବେ। ବେବି କର୍ନକୁ ମଧ୍ୟ ବଏଲ୍ କରିକି ଆପଣ ସ୍ଲାଇଟଲି ସଲ୍ଟ ଦେଇକି ଖାଇପାରିବେ। ଯଦି ଆପଣ ଫ୍ରୁଟ୍ ସାଲାଡ଼ ପ୍ରିଫର୍ କରୁଛନ୍ତି, ଫ୍ରୁଟ୍ ସାଲାଡ଼ ପ୍ରିଫର୍ ଖାଇପାରିବେ। ଦହି ଚିଉଡ଼ା ମଧ୍ୟ ଆପଣ ଖାଇପାରିବେ। ତା ସହିତ ଆହୁରି ବହୁତ ସାରା ଜିନିଷ ରହିଛି। ଯେମିତିକି ଆସିଲା ବ୍ରୋକୋଲିକୁ ଆପଣ ବଏଲ୍ କରିକି ଟିକେ ସଲ୍ଟ ଦେଇକି ଆପଣ ଖାଇପାରିବେ। ଏଗୁଡ଼ା ସବୁ ହେଉଛି କ'ଣ, ହେଲ୍ଦି ସ୍ନାକ୍ସ। ଯଦି ଆପଣ ଡେଲି ବେସିସ୍ରେ ସ୍ନାକ୍ସ ଖାଇବାକୁ ପସନ୍ଦ କରୁଛନ୍ତି, ତାହେଲେ କିଛି ହେଲ୍ଦି ସ୍ନାକ୍ସ ନିଅନ୍ତୁ, ଯେଉଁଟାକି ଆପଣଙ୍କ ଶରୀରରେ ବହୁତ ସାରା ଭଲ ଇଫେକ୍ଟ ପକାଇବ। କିନ୍ତୁ ଆମର ହାବିଟ୍ କ'ଣ? ଆମେ ଗୁପଚୁପ୍ ଖାଇବା, ପାପଡ଼ି ଚାଟ୍ ଖାଇବା, କିଛି ତେଲ ଭଜା ଜିନିଷ ଖାଇବା। ହଁ, ଆପଣ ତେଲ ଭଜା ଜିନିଷ, ଏସବୁ ଜିନିଷ ଖାଇପାରିବେ, ବଟ୍ ମନ୍ଥରେ ଥରେ କି ଦୁଇଥର। ଯଦି ଆପଣ ସେସବୁ ଜିନିଷ ବାହାରେ ନ କିଣି, ବାହାରେ ନ ଖାଇ ଯଦି ଆପଣ ଘରେ ବନେଇ ଖାଉଛନ୍ତି, ତାହେଲେ ସେଇଟା କ'ଣ ହେବ? ସେଇଟା ଆପଣଙ୍କ ପାଇଁ ଆହୁରି ହେଲ୍ଦି ରହିପାରିବ। ତା ସହିତ ଯଦି ଆପଣଙ୍କୁ କିଛି ପିଜ୍ଜା ଖାଇବା ପାଇଁ ଇଚ୍ଛା ହେଉଛି, ତାହେଲେ ଆପଣ ପିଜ୍ଜାର ବେସ୍ ପରଚେଜ୍ କରି ଆଣନ୍ତୁ, ଘରେ ପିଜ୍ଜା ବନେଇକି ଖାଆନ୍ତୁ। ଆପଣ ଘରେ ବନେଇବା ପାଇଁ ଆଜିକା ଡେଟ୍ରେ ବହୁତ ଇଜି। ଆପଣ ବନାନ୍ତୁ, ଖାଆନ୍ତୁ, ବଟ୍ that two healthy ଖାଆନ୍ତୁ। ହେଲ୍ଦି ଇଟିଂର ହାବିଟ୍ସ ନେବା, ଆମେ ନିଜେ ସୁସ୍ଥ ରଖିବା, ଅନ୍ୟକୁ ସୁସ୍ଥତାର ବାର୍ତ୍ତା ଦେବା। Thank you so much.